ତ ବହୁତ ବାକି ମୋ ଭଳିଆ ବାଲେଶ୍ୱର ଷ୍ଟାଇଲର ମଟନ ତରକାରୀ ଆସନ୍ତୁ କରିବା। ତ ମଟନକୁ ମୁଁ ତେଲ, ଲୁଣ, ହଳଦୀ ଦେଇକି ମ୍ୟାରିନେଟ୍ କରିଦେଲି, ଆଳୁ ଭାଜିକି ଦେନ୍ କଡେଇରେ ଆଉ ଟିକେ ତେଲ ପକେଇକି ସେଥିରେ ମୁଁ ପକେଇଲି ଚିନି ଯେତେବେଳେ ଉପରକୁ ଆସିଲା ସେତେବେଳେ ଗୋଟା ମସଲା ପକେଇ ଦେଇକି ପିଆଜ ପକେଇଦେଲି। ମେକ୍ ସିଓର ପିଆଜ ଭଲସେ ବ୍ରାଉନ କଲର ହେଲା ପରେ ମୁଁ ଲଙ୍କାଗୁଣ୍ଡ ପକେଇଦେଲି ତାକି କଲର ଭଲ ଆସିବ। ଦେନ୍ ମୁଁ ପକେଇଥିଲି ଅଦା ରସୁଣ ଧଣିଆ ଜିରା ପେଷ୍ଟ। ଦେନ୍ ଭଲସେ ମସଲା କଷିଲା ପରେ ଗରମ ମସଲା ପକେଇ ଦେଇଥିଲି ଆଉ ଟିକେ ପାଣି ଦେଇକି ତାକୁ ଢାଙ୍କୁଟି ଦେଇଥିଲି ତାକି ମସଲା ଭଲସେ ହେଇଯିବ। ଏଠି ମୋର ମସଲା ପୁରା ଭଲସେ ହେଇଥିଲା, ତେଲ ଉପରକୁ ଆସି ଯାଇଥିଲା। ମୁଁ ଭାବିଲି ଏଥିରେ ମଟନ ପକେଇଦବା, ତ ଆଗରୁ ମୁଁ ମଟନ ମସଲା ପକେଇଦେଲି, ତାପରେ ମଟନ ପକେଇଦେଲି। ତ ମଟନକୁ ଭଲସେ କଷିଲା ପରେ 45 ମିନିଟ୍ ଏଥିରେ ମୁଁ ପକେଇଥିଲି ଚର୍ବି। ତ ଚର୍ବିକୁ ମୁଁ ଫାଷ୍ଟରୁ ଅଲଗା କରିଦେଇଥିଲି, ଭଲସେ ହେଇଗଲା ପରେ ତାକୁ ଚର୍ବି ପକେଇଦେଲି। ଦେନ୍ ମୁଁ ତାକୁ ସିଫ୍ଟ କଲି ପ୍ରେସର କୁକରକୁ। ତା ଉପରେ ପକେଇଦେଲି ଆଳୁ। ତ ଯଥେଷ୍ଟ ପରିମାଣର ପାଣି ଦେଇକି 3ଟା ପ୍ରେସର କୁକର ମାନେ ସିଟି ପକେଇଥିଲି। ଏଇଠି ମୋର ଗରମା ଗରମ ମଟନ ତରକାରୀ ପ୍ରସ୍ତୁତ। ତ ତା ଉପରେ ଟିକେ ଧନିଆ ପତ୍ର ପକେଇଦେଲି। ବହୁତ ୟମି ୟମି ଟେଷ୍ଟି ଟେଷ୍ଟି ମଟନ ତରକାରୀ। ୟାକୁ ଭାତ